ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଜି ଗୋଟେ ବିଷୟ କହିବାକୁ ଚାହେଁ। ଦେଖନ୍ତୁ, ଗାଡି ବହୁତ ଅସନା ହେଇଅଛି। ଏଇ ଗାଡିଟା ମୁଁ ସୁନ୍ଦର ଦେଖାଯାଉ ବୋଲି ମୁଁ ଗାଡିଟା ସଫା କରୁଛି। ଏ ଗାଡିଟା ସଫା କଲେ ସୁନ୍ଦର ଦେଖାଯିବ। ସେହିପରି ଆମମାନଙ୍କର ହୃଦୟ, ଯୋଉଟା କି ପାପ ଅଛି, ଅଭିଳାଷ ଅଛି, ସେଇଟା ଦୂର କରିବା ଆବଶ୍ୟକ। ଶୈତାନ ଯୋଉ ପଟେ ନାଇଁ ଯୋଉ ପଟେ ଆମମାନଙ୍କୁ ଘେରି ବୁଲୁ ଅଛି, କୋଉ ପଟେ ମୁଁ ଆକ୍ରମଣ କରିପାରିବି। ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀ ମାନେ, ଆମମାନେ ଯେପରି ଏ ଗାଡିକୁ ସଫା କରୁଅଛୁ ସୁନ୍ଦର ଦେଖାଯାଉ ବୋଲି, ସେହିପରି ଆମମାନଙ୍କ ହୃଦୟ ମଧ୍ୟ ସଫା କରିବାକୁ ପଡିବ। କାହିଁକି ନା ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ଜଗି ଅଛନ୍ତି, କେତେବେଳେ ମୋ ନିକଟକୁ ଫେରି ଆସିବେ। ସେଥିପାଇଁ ପ୍ରାର୍ଥନା, ଉପବାସ ସହିତ ଆମେ ରହିବା ଦରକାର, ବାକ୍ୟ ପଢିବା ଦରକାର। ତାହେଲେ ଆମମାନଙ୍କୁ ଶୈତାନ ଆକ୍ରମଣ କରିପାରିବ ନାହିଁ। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରି ଆମମାନଙ୍କୁ